ମୋର ଯେହେତୁ ଗଲା ମାସରେ ସିବି କଟିଗଲା 30 କ୍ୱିଣ୍ଟାଲ ବୁଝିଲେ କି ଷାଠିଏ ପକଟେ ତେଣୁ ହେଇଥିବେ ଟିକେ ପ୍ରୋବ୍ଲେମ ହେଇଛି କଣ ସେ ଚାଉଳ ଆମକୁ ଦେବେ ଦେବେ ବୋଲି ଆଜି ଦେବି କାଲି ଦେବି ସନ୍ଧ୍ୟାବେଳେ ଦେବି ସକାଳେ ଦେବି ଏମିତି କହି କହିକା ଆମକୁ ଠକି ଚାଲିଛନ୍ତି 3-4 ମାସ ହେଲା ଢେଙ୍କାନାଳରେ ରାସନ ହିତାଧିକାରୀଙ୍କୁ ଶୋଷଣ ଡିଲର କାହାକୁ 3 ମାସର 6 ମାସର 9 ମାସର ରାସନ ଦେଇନଥିବାର ଅଭିଯୋଗ ଚାଉଳ ନ ପାଇବାରୁ ଡିଲରକୁ ଘେରିଲେ ଲୋକେ ଗ୍ରାମାଞ୍ଚଳ ନୁହେଁ ଖୋଦ ସହରାଞ୍ଚଳରେ ଖାଉଟିଙ୍କୁ ଦିନ ଦ୍ୱିପହରରେ ଲଣ୍ଠନ ଦେଖାଉଛନ୍ତି ଡିଲର ମହାଶୟ ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମ୍ୟୁନିସିପାଲିଟି ବନମାଳି ପ୍ରସାଦ ସ୍ଥିତ 9 ନମ୍ବର ୱାର୍ଡ ସ୍ଥିତ ଶିବ ପାର୍ବତୀ ଗ୍ରୁପ ଅଧୀନରେ ଥିବା କଣ୍ଟ୍ରୋଲ ଦୋକାନର କେମିତି ନିଜର ହକ୍ର ଚାଉଳ ଗଣ୍ଡାକ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହୋଇ ଫେରି ଯାଉଛନ୍ତି ଖାଉଟି ଦେଖନ୍ତୁ ଏ ଚାଉଳ ତ ଦେଉନାହାନ୍ତି 3-4 ମାସର ଦେଇନାହାନ୍ତି ଝିଅର ରହିଲାଣି 5-6 ମାସ ହେଲା ଝିଅକୁ 6 ବର୍ଷ ହେଲା ବାହାର କରିଲି ତା ନାଁ କାଟିନି ତା ଚାଉଳ ଦେଉନି ଆମକୁ ଠକି ଚାଲିଛନ୍ତି 3-4 ମାସ ହେଲା ଦଉନାହାନ୍ତି ଚାଉଳ ଆମ ସ୍ୱାମୀ ଛୋଟ ହବ ବୋଲି ସେ ପଶିକି ଆଣିପାରୁନାହାନ୍ତି କି ତାଙ୍କୁ ମିଳୁନି ଚାଉଳ ଏନେ ଡିଲର କହିଛନ୍ତି ପୂର୍ବ ମାସଗୁଡ଼ିକରେ ବାକି ରହିଥିବା କରେଣ୍ଟ ବାଲାନ୍ସ ଥିବା ହେତୁ ଚଳିତ ଥର ସରକାର ଆଉ ସେହି ଚାଉଳ ଦେଇନାହାନ୍ତି ତେଣୁ ଏଭଳି ଅସୁବିଧା ହେଉଛି ତାଙ୍କ କହିବା ଅନୁଯାୟୀ ସେ ବିନା ଫିଙ୍ଗରପ୍ରିଣ୍ଟରେ କିଛି ଲୋକଙ୍କୁ ଚାଉଳ ଦେଇଦେଇଛନ୍ତି କିନ୍ତୁ ଚାଉଳ ନେଇଥିବା ଲୋକମାନେ କିଏ ବୋଲି ସେ କହିପାରୁନାହାନ୍ତି ଏଠି ପ୍ରଶ୍ନ ଉଠୁଛି ବିନା ଫିଙ୍ଗରପ୍ରିଣ୍ଟରେ ସେ କେମିତି କାହାକୁ ଚାଉଳ ଦେଇଦେଲେ କାହାକୁ ଚାଉଳ ଦେଇଛନ୍ତି ନା ଅସାଧୁ ଉପାୟ କରି ବିକ୍ରି କରିଦେଇଛନ୍ତି ତାହା ବଡ଼ ପ୍ରଶ୍ନ ମୋର ଯେହେତୁ ଗଲା ମାସରେ ସିବି କଟିଗଲା 30 କ୍ୱିଣ୍ଟାଲ ବୁଝିଲେ କି 60 ପକଟେ ତେଣୁ ହେଇଥିବେ ଟିକେ ପ୍ରୋବ୍ଲେମ ହେଇଛି ଆମର POS ମେସିନ୍ ବାଲାନ୍ସ ହେଲା ତେଣୁ ହେଇଥିବେ ଗଭର୍ଣ୍ଣମେଣ୍ଟ କାଟିଦେଲା 30 କ୍ୱିଣ୍ଟାଲ ସିବି କରେଣ୍ଟ ବାଲାନ୍ସ ଯେଉଁ ମେସିନ୍ POS ମେସିନ୍ରେ ତେଣୁ ହେଇଥିବେ ଆମର 30 କ୍ୱିଣ୍ଟାଲ କାଟିଦେଲେ ମୁଁ ଜାଣିପାରିଲିନି ରେକର୍ଡ ପତ୍ର ମୂଳ ଆଲଟମେଣ୍ଟଟା ମୁଁ ଜାଣିପାରୁନଥିଲି ମୁଁ ବର୍ତ୍ତମାନ ଜୁଲାଇ ମାସରୁ ଆଲଟମେଣ୍ଟଟା ମୁଁ ହାତରେ ଧରୁଛି ଧରିଲା ପରେ ମୁଁ ହିସାବଟା ପାଉଛି ଚାଉଳ ମୋର କାଟି ପାରୁନାହାନ୍ତି ଏ ଲୋକଟା ଚାଉଳ ପାଇନି ମୁଁ ତାକୁ କହିଲି ତୁମେ ଟିପଟା ଦେଇଦିଅ ତୁମେ ଆଉ ମାସରେ ଚାଉଳଟା ମୁଁ ମେକଅପ୍ କରିବି କିନ୍ତୁ ଏ କଥା ମୁଁ ଜିନିଷ ନେଇନି ମାନେ ଟିପଟା ଦେବିନି ବୁଝିପାରିଲେ କଥା ରହିବ ଲୋକ ବି ନିହାତି କିନ୍ତୁ ହଁ ନାଇଁ ସତ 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 ଲୋକଙ୍କର ଭରସା ପାଇବନି ବୁଝିପାରିଲେ କି ଇଏ ଦେଲେନି ଟିପଟା କିନ୍ତୁ ଇଏ ଚାଉଳଟା କଟିଗଲା କିନ୍ତୁ ଏ ମାସରେ ମତେ କହିଲା ମତେ ମୁଁ ନେଇନି ଗଲା ମାସରେ ମତେ ଦିଅ ମୁଁ ତାକୁ ଦେଲି ଏନେଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ସରକାର ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇଥିବା ବେଳେ କେବେ ଗରିବ ଦୁଃଖୀଙ୍କ କଥା ଶୁଣିବେ ତାହା ଦେଖିବାକୁ ବାକି ରହିଲା ଢେଙ୍କାନାଳରୁ କ୍ୟାମେରାମ୍ୟାନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ